ରମେଶ ବାବୁ ଗୋଟେ ଇଏ କହୁଛନ୍ତି ଆପଣଙ୍କୁ ଆମେ କର୍ପୋରେସନ ଦେବୁ, ତମେ ଥିଲେ ତ କର୍ପୋରେସନ ଦେବ, ତମେ ନାଇଁ ତ ଚେର ବଦଳି ହବ, ହବ କି ନାଇଁ କହ ଭାଇ ମାନେ ଚେର ବଦଳି, ଚେର ବଦଳି କରିବ କି ନାଇଁ କହ, ନୂଆ ପୁରୁଣା ମିଶାଇକି କୁହ ଚେର ବଦଳି ହବ କି ନାଇଁ। ଇଏ ଖିଆଲି ପଲଉ ଲୋକଙ୍କୁ ବାଣ୍ଟୁଛନ୍ତି, ତମେ ନା ଚୁଲା ଥିବ ନା ପଲଉ ଥିବ ନା ତମେ ବାଣ୍ଟୁଥିବ, ଏଥିରେ ସବୁ ଶେଷ ହବ। ଡବଲ ଇଞ୍ଜିନ ସରକାର ଆସିବ, ନରେନ୍ଦ୍ର ମୋଦି ସରକାର ଆସିବ ଓଡ଼ିଶାକୁ ବି। ମୁଁ କହୁଛି ରମେଶ ବାବୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ରହିବେ, କେନ୍ଦ୍ରରେ ମୋଦି ସରକାର ହବ, ଇଏ ଆଦିବାସୀ ମାନଙ୍କର ସରକାର। ଏଇଠି କିଛି ଦିନ ତଳେ ମତେ ଓଡ଼ିଶାର ବୀରେନ୍ଦ୍ର ସୁରେନ୍ଦ୍ର ସାଏଙ୍କର ଅନୁଯାୟୀ ମାନେ କହିଲେ ଯେ ବୀର ସୁରେନ୍ଦ୍ର ସାଏ ମଧ୍ୟପ୍ରଦେଶର ଅସିରଗଡ଼ରେ 3 ଦଶକ ଜେଲରେ ଥିଲେ, ଆମେ ତାର ଗୋଟେ ବଡ ମୂର୍ତ୍ତି ବନେଇବା ଦରକାର ଅସିରଗଡ଼ରେ। ମୁଁ ମଧ୍ୟପ୍ରଦେଶର ବର୍ତ୍ତମାନର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଲି, ସେ ତୁରନ୍ତ ଅର୍ଡର କଲେ ଅସିରଗଡ଼ରେ ବି ବୀର ସୁରେନ୍ଦ୍ର ସାଏଙ୍କର ଏଠିକାର ଗଣ୍ଡ ସାମ୍ରାଜ୍ୟର ପ୍ରତିଷ୍ଠା ଶୈଳୀ ହବ। ମୁଁ ଏବେ ମଧୁ ଗଡ଼ତିଆଙ୍କର ମୂର୍ତ୍ତି ଲୋକାର୍ପିତ କରିବାର ସୌଭାଗ୍ୟ ପାଇଥିଲି ଜମନକିରା ଅଞ୍ଚଳରେ କରୁଣାକର ନାୟକ ଆମ ଅଞ୍ଚଳର ବୀର ପୁରୁଷ, କୁଲାବିରାର ଜମିଦାର, ଏ ସଂଘର୍ଷର ଭୂମି, ତ୍ୟାଗର ଭୂମି ରମେଶ ସାଏ, ସେ ପରିବାରର ଦାୟଦ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।